ମୁଖ୍ୟ ସଚିବ ଫିଲ୍ଡରେ ନବୀନଙ୍କ ମହିଳା କାର୍ଡ଼ ନୂଆ ବର୍ଷରେ ନୂଆ ପ୍ଲାନ୍ କିଏ ହେବେ ଓଡ଼ିଶାର ଆଗାମୀ ମୁଖ୍ୟ ଶାସନ ସଚିବ ନା ବର୍ତ୍ତମାନର ପ୍ରଦୀପ କୁମାର ଜେନାଙ୍କ କାର୍ଯ୍ୟକାଳ ବଢ଼ାଇବେ ରାଜ୍ୟ ସରକାର ଏହାକୁ ନେଇ ଚାଲିଛି ମାନସ ମନ୍ଥନ ସେପଟେ ମୁଣ୍ଡ ଉପରେ ନିର୍ବାଚନ ଇଲେକ୍ସନ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳିପାରନ୍ତି ସଲିଟ୍ ମହିଳା କାର୍ଡ଼ ଓଡ଼ିଶା ରାଜ୍ୟ ପ୍ରଶାସନରେ ଏମିତି କିଛି ହେବାକୁ ଯାଉଛି ଯାହା କେବେ ହୋଇନଥିଲା ଦୁଇ ହଜାର ଚବିଶ ନିର୍ବାଚନ ପୂର୍ବରୁ ଜଣେ ମହିଳାଙ୍କୁ ମୁଖ୍ୟ ଶାସନ ସଚିବ ପଦରେ ବସାଇ ପାରନ୍ତି ରାଜ୍ୟ ମୁଖିଆ ଆଉ ଏହି ପଦବୀ ପାଇଁ ସବୁଠୁ ଆଗରେ ଅଛନ୍ତି ଅନୁଗର୍ଗ ଯିଏ ବର୍ତ୍ତମାନ ଓଡ଼ିଶାର ଉନ୍ନୟନ କମିଶନର ଚୁଇକିରେ ବସିଛନ୍ତି ଅନୁଗର୍ଗଙ୍କ ଘର ଉତ୍ତରପ୍ରଦେଶ ଉଣେଇଶହ ନବେ ବ୍ୟାଚର ଆଇଏସ୍ ଅଫିସର ଅନୁଗର୍ଗ ରାଜ୍ୟର ପ୍ରଥମ ମହିଳା ଉନ୍ନୟନ କମିଶନର୍ ସେ ହିଁ ଓଡ଼ିଶାର ଆଗାମୀ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇପାରନ୍ତି কারণ তাতা শৈলী রাজ্যর হাইকমান্ড খুশি জনা পড়ছে রাজ্যের যেতবে লোকসভা ও বিধানসভা মহিলা প্রার্থী হয়েছে ঠিক বলে জনে মহিলা ওড়িশার মুখ্য শাসন সচিব পদে বসিবে যা বর্তমান সময়ের আকলন করা যাচ্ছে খালি যে মুখ্য শাসন সচিবভাবে জন মহিলা কাজ করে পারা তা নু পুলিশ ডিজি নিয়ে এবার আকলন চালছি আগামী পুলিশ মুখিয়া ବର୍ତ୍ତମାନର ପୋଲିସ ଡିଜି ସୁନୀଲ ବଂଶଲ ବର୍ଷ ଶେଷରେ ବିଦାୟ ନେବେ ନୂଆ ବର୍ଷରେ ଓଡ଼ିଶା ଦେଖିବ ନୂଆ ପୋଲିସ ଡିଜି ରେସ୍ରେ ଅରୁଣ ସୁଧାଂଶୁ ଖୁରାନିଆ ଥିବା ଚର୍ଚ୍ଚା ହେଉଛି ହେଲେ ନବୀନ ସବୁବେଳେ ସରପ୍ରାଇଜ୍ ପ୍ୟାକେଜ୍ ଦେଇଥାନ୍ତି ଯାହା ପୁଲିସ୍ ଡିଜି ପଦ କ୍ଷେତ୍ରରେ ମଧ୍ୟ ଏହା ହୋଇପାରେ ଆଉ ଯାହା ଉପରେ ମୋହର ମାରିପାରନ୍ତି ସେ ନାମ ହୋଇପାରେ ବି ରାଧିକା যদি মুখ্য শাসন সচিব ও পুলিশ যদি দুই পদরে দুই মহিলা বসবে তাহলে ওড়শা ইতিহাসে তা পুঁ প্রথম পর্যন্ত সরকার নিষ্পতি না সেপর্যন্ত এবল চর্চা হিং করেপার আজপ্রাই এটি বিদায় দি নমস্কার অধিক অপডেট আমার চ্যানেল সেয়ার এবং সবসক্রাইব করা জমার নির্ভয় সূচনা নির সব আপনার সাথে